ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। କରୋନାର ଆମେ ଦ୍ୱିତୀୟ ଲହର କହିବା, ଯେଉଁଭଳିଆ ସଂକ୍ରମଣ ବଢ଼ି ଚାଲିଛି, ପ୍ରତ୍ୟେକ ଦିନ ପଜିଟିଭ୍ କେସ୍ ଆଉ ମୃତ୍ୟୁ ସଂଖ୍ୟା ଯେଉଁଭଳିଆ ବଢ଼ି ଚାଲିଛି, ନିଶ୍ଚିତ ଭାବରେ ଏଇଟା ଗୋଟେ ଆତଙ୍କ ସୃଷ୍ଟି କରିଛି, ସମସ୍ତଙ୍କ ମନରେ ଭୟ ଖେଳାଇ ଦେଇଛି। ସେଥିପାଇଁ ସରକାର ଚେଷ୍ଟା କରିଛନ୍ତି ଭ୍ୟାକ୍ସିନ୍ ଦେଇକି କିଛିଟା ଲୋକଙ୍କୁ ଦାବି ପାରିବେ, କାରଣ ଭ୍ୟାକ୍ସିନ୍ ଦ୍ୱାରା ମେ ବି ମାନେ କିଛି ତ ମାନେ ଲୋକ ବଞ୍ଚିଯାଇପାରିବେ, କାରଣ ବର୍ତ୍ତମାନ ଯେଉଁ ସାହାରା ଟିକେ ଅଛି କରୋନାରୁ ବଞ୍ଚିବା ପାଇଁ ସେଇଟା ହେଉଛି ଭ୍ୟାକ୍ସିନ୍। କାରଣ ଭ୍ୟାକ୍ସିନ୍ର ମଧ୍ୟ ବହୁତ ସର୍ଟେଜ୍ ଥିଲେ ବି ତଥାପି ଲାଗି ପଡ଼ିଛନ୍ତି ସରକାର ଭ୍ୟାକ୍ସିନ୍ ଦେବା ପାଇଁ, ଯାହା ବର୍ତ୍ତମାନ ରହିଛି ସେହି ଟୀକା ଏବେ କରିଦେଉଛି ନପୁଂସକ। ନିଶ୍ଚିତ ଭାବରେ ବହୁତ ବଡ଼ କଥା, କାରଣ ମାନେ ଯେଉଁ କରୋନାର ସଂକ୍ରମଣ ବଢ଼ି ଚାଲିଛି, ଏପରି ସ୍ଥଳରେ ସରକାରଙ୍କ ପକ୍ଷରୁ ଜାରି ରହିଥିବା ସାର୍ବଜନୀନ ଟୀକାକରଣ ଅଭିଯାନ କେତେକ ରାଜ୍ୟରେ ଲୋକଙ୍କ ମଧ୍ୟରେ ସଚେତନତା ଅଭାବରୁ ସଫଳ ହୋଇପାରୁନାହିଁ। ଏମିତି ଏକ ଘଟଣା ଘଟିଛି ହିଁ ଗୋଟେ ଗାଁରେ, କାରଣ ଗାଁରେ ଯେଉଁ 45 ବର୍ଷରୁ ଅଧିକ ବୟସ୍କ ଲୋକ ଥିଲେ ସେଥିରୁ 40 ଜଣ ଟୀକା ହିଁ ନେଇଛନ୍ତି ଗୋଟିଏ ଗାଁରୁ, ଆଉ ଅଲଗା ହିଁ ଟୀକା ନେବାକୁ ହିଁ ଯାଇନାହାନ୍ତି, କାରଣ ଟୀକା ନେଲେ ସେମାନେ ମରିଯିବାର ଭୟ ରହିଛି। ଆଉ ଗୋଟେ ସବୁଠାରୁ ବଡ଼ ଭୟ ରହିଛି, ନପୁଂସକ ହୋଇଯିବେ, 18 ବର୍ଷରୁ ଅଧିକ ବୟସ୍କ ଯିଏ ରହିଛନ୍ତି ସେମାନେ ଟୀକା ନେଲେ ନପୁଂସକ ହୋଇଯିବେ ବୋଲି ଗାଁ ଲୋକ ମଧ୍ୟରେ ଧାରଣା ଉପୁଜିଛି। ଲୋକଙ୍କ ମଧ୍ୟରେ ଏମିତି କିଛି ମାନେ କୋକୁଆ ଭୟ ସୃଷ୍ଟି ହୋଇଛି ଯେଉଁଥିପାଇଁ ଡରିକି ସେମାନେ ନେବାକୁ ଯାଉନାହାନ୍ତି ଭ୍ୟାକ୍ସିନ୍। ସରକାର ତାଙ୍କ କାମ କରିଚାଲିଛନ୍ତି, କିନ୍ତୁ ଏପଟେ ଲୋକେ ଆସୁନାହାନ୍ତି କରୋନାର ଟୀକା ନେବା ପାଇଁ। ମାତ୍ର ଦେଖନ୍ତୁ 40 ଜଣ ନେଇଛନ୍ତି ଗୋଟେ ଟୀକା, ଗୋଟିଏ ଗାଁରେ 40 ଜଣ ହିଁ ନେଇଛନ୍ତି। ମହାରାଷ୍ଟ୍ରର ଧାନ୍ରା ତହସିଲ ଗଦିଚିରୁଲି ଗାଁରେ ହିଁ ଲୋକେ ଟୀକା ନେବାକୁ ଭୟ କରୁଛନ୍ତି, କାରଣ 18 ବର୍ଷରୁ ଯେଉଁମାନେ ବୟସ୍କ ଅଧିକା ଅଛନ୍ତି ସେମାନେ ନେଲେ କାଡ଼େ ଟୀକା ନପୁଂସକ ହୋଇଯିବେ, ଏମିତି ଭୟ ହିଁ ଲାଗି ରହିଛି। ନିଶ୍ଚିତ ଭାବରେ ଆମେ କହିପାରିବା ବହୁତ ବଡ଼ କଥା ଏଟା, କେବେ ବି ଏହିସବୁ ମିଛ ଇଏରେ ଆପଣମାନେ ବିଶ୍ୱାସ କରନ୍ତୁ ନାହିଁ। କେବେ ବି କରୋନା ଟୀକା ନେଲେ ଆପଣ ନପୁଂସକ ହେବେ ନାହିଁ, ଏଇଟା ସାଇଣ୍ଟିଫିକ୍ ଅଲରେଡ଼ି ଟେଷ୍ଟ ହୋଇସାରିଛି, ତ ଏମିତି କୌଣସି ସାଇଡ୍ ଇଫେକ୍ଟ ବି ନାହିଁ ସେମିତି ଯାହା ମାନେ କିଛିଟା ବି ରହିଛି, ତ ଏମିତି ତ ନ୍ୟୁଜ୍ ଆସୁଛି ଯାହା, କିନ୍ତୁ ଆପଣ ଏତେ ବି ଡରି ଯାଆନ୍ତୁ ନାହିଁ କି ଆଉ ନପୁଂସକ ହୋଇଯିବେ ମରିଯିବେ, ସେ ଭୟ ଟୋଟାଲି ହିଁ ନାହିଁ, ସେଥିରୁ ହିଁ ଗଲତ ମାନେ ଇଏ ରାସ୍ତାରୁ ଆପଣ ପଳେଇ ଆସନ୍ତୁ, ଆଉ ଟୀକା ନେବାକୁ ହିଁ ଯାଆନ୍ତୁ। ଆପଣ ବି ଯଦି କେହି ବି ଏ ନ୍ୟୁଜ୍ ଦେଖୁଛନ୍ତି କେବେ ବି ଟୀକା ନେବାକୁ ଡରନ୍ତୁ ନାହିଁ କି, ଟୀକା ନେବାକୁ ହିଁ ଯାଆନ୍ତୁ। ତ ନିଶ୍ଚିତ ଭାବରେ ଆମେ କହିପାରିବା ଟୀକା ନେଇକି ନପୁଂସକ ହେବାଟା ଟୋଟାଲି ଆପଣ ମନରୁ ହିଁ ହଟାଇ ଦେବେ। ଆଶା କରୁଛି ଏ ଭିଡ଼ିଓରୁ ଆପଣଙ୍କୁ କିଛି ଶିଖିବାକୁ ମିଳିଥିବ, ଯଦି ମିଳିଥିବ ନିଶ୍ଚିତ ଭାବରେ ଏ ଯେଉଁ 18 ବର୍ଷରୁ ଅଧିକ ବୟସ୍କ ଟୀକା ନେବାକୁ ଚାହୁଁନାହାନ୍ତି ସେମାନଙ୍କୁ ଆପଣ କ'ଣ କହିବାକୁ ଚାହୁଁଛନ୍ତି ଏ କମେଣ୍ଟ ବକ୍ସରେ ଆପଣଙ୍କୁ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ତା ସହିତ ଏମିତି ଡେଲି ଡେଲି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।